ଭିଜିଲାନ୍ସ ଚାଲରେ କନିଷ୍ଠ କିରାଣୀ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର କନିଷ୍ଠ କିରାଣୀ ଅଜିତ କୁମାର ସାହୁଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରିଛି ବ୍ରହ୍ମପୁର ଭିଜିଲାନ୍ସ। ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍ କରାଯାଇଛି। ଅଜିତ କୁମାର ସାହୁଙ୍କ ବ୍ରହ୍ମପୁର ଆମ୍ବପୁଆସ୍ଥିତ ଦୁଇମହଲା କୋଠା, ଗଜପତିନଗର ସପ୍ତମ ଲେନ୍ରେ ଥିବା ତିନିମହଲା କୋଠା, ଲାଞ୍ଜିପଲ୍ଲୀରେ ଥିବା ତିନିମହଲା ଘର, ମେଡିକାଲ କଲେଜ ହସ୍ପିଟାଲ ପରିସରରେ ଥିବା ତାଙ୍କ କାର୍ଯ୍ୟାଳୟ ଏବଂ ଲାଞ୍ଜିପଲ୍ଲୀ ସ୍ଥିତ ଏକ ସିମେଣ୍ଟ ଗୋଦାମରେ ଚଢ଼ାଉ କରିଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଏପର୍ଯ୍ୟନ୍ତ ବି ଚଢ଼ଉ ଜାରି ରହିଛି କି? ଏକକାଳୀନ କେତେଟି ସ୍ଥାନରେ ରେଡ୍ ହେଉଛି ଏବଂ ଏବେ ସୁଦ୍ଧା କେତେ ପରିମାଣର ସମ୍ପତ୍ତି ଠାବ କରାଗଲାଣି? ଦେଖନ୍ତୁ ପୂଜା, ତ ଭିଜିଲାନ୍ସ ପକ୍ଷରୁ ଏମ୍କେସିଜି ମେଡିକାଲ କଲେଜର କନିଷ୍ଠ କିରାଣୀ କୁହାଯାଉଥିବା ଅଜିତ କୁମାର ସାହୁଙ୍କ ଅଫିସ ସମେତ ତାଙ୍କର ବ୍ରହ୍ମପୁରର ଆଖପାଖ ଅଞ୍ଚଳରେ ଥିବା ପାଞ୍ଚଟି ଠିକଣା ଉପରେ ଏକକାଳୀନ ଚଢ଼ାଉ କରିଛି ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ। ଆଉ 30ରୁ ଉର୍ଦ୍ଧ୍ୱ ଅଫିସର ଲାଗି ପଡ଼ିଛନ୍ତି ଯେ ଅଜିତ କୁମାର ସାହୁ ଯେହେତୁ ଗୋଟେ କନିଷ୍ଠ କିରାଣୀ, ଏତେ ପରିମାଣର ସମ୍ପତ୍ତି କେଉଁଠୁ ପାଇ ଆଣିଛନ୍ତି, ତାଙ୍କର ପୈତୃକ ସମ୍ପତ୍ତି ରହିଛି କି କ'ଣ ରହିଛି, ତା ବିଷୟରେ ଖୋଳତାଡ଼ କରୁଛି। ଭିଜିଲାନ୍ସ ଏସ୍ପି ଯାହା ସୂଚନା ଦେଉଥିଲେ ଯେ ଗତ କିଛି ଦିନ ହେଲା ଅଜିତ କୁମାର ସାହୁଙ୍କ ବିରୋଧରେ ଅଭିଯୋଗ ହୋଇଥିଲା ଯେ ବାରମ୍ବାର ସେ ବିଭିନ୍ନ ଅନୈତିକ ସମ୍ପତ୍ତି ସେ ନିଜେ ଅକ୍ତିଆର କରିଛନ୍ତି, ତାହାକୁ ନେଇ ଭିଜିଲାନ୍ସ ପକ୍ଷରୁ ଗୋଟେ ମାମଲା ହେଇଥିଲା ଭିଜିଲାନ୍ସ କୋର୍ଟରେ। ଭିଜିଲାନ୍ସ କୋର୍ଟର ନିର୍ଦ୍ଦେଶ ପ୍ରକାରେ ଆଜି ଚଢ଼ାଉ କରାଯାଉଛି ଆଉ ବିଭିନ୍ନ ଅଞ୍ଚଳରେ ତାଙ୍କର ତ ପାଞ୍ଚଟି ଘର ଉପରେ ଚଢ଼ାଉ କରାଯାଉଛି। ଏଭଳିକି ସେ ଏମ୍କେସିଜି ମେଡିକାଲ କଲେଜର ପଛ ପାଖରେ ଥିବା ଗୋଟେ ତିନିମହଲା କୋଠାରେ ଗୋଟେ ମେଡିସିନ ଷ୍ଟୋର ମଧ୍ୟ କରୁଛନ୍ତି ଯାହା ସୂଚନା ମିଳିଛି। ଏ ସବୁ ସମ୍ପତ୍ତି ଯୋଉ ରହିଛି ସେ ସବୁ କୋଉଠୁ ସେ ଅର୍ଜନ କଲେ ତା ବିଷୟରେ ଖୋଳତାଡ଼ ଆରମ୍ଭ କରିଛି। ବହୁ ପରିମାଣର ସୁନା ସମ୍ପତ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବହୁ ପରିମାଣର ସୁନା ଏବଂ ସମ୍ପତ୍ତି ଠାବ ହୋଇଥିବାର ସୂଚନା ଆସୁଛି। ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ।